ସବୁ ବାଇଶ ବର୍ଷ ସରକାରରେ ହେଲା, ଆଉ ଗତ ହପ୍ତାହ 90 ଭାଗ ଭୋଟ ବି କପେଟରେ 30 ଡିଷ୍ଟ୍ରିକ୍ଟ ମୁଁ ସେଦିନ ବି ଦେଖିଥିଲୁ, ଏଥର ବି ଦେଖିଲୁ ସସ୍ପେଣ୍ଡ କରିଦେଲି। ଜରୁରୀକାଳୀନ ଜରୁରୀକାଳୀନ ଆଇନ ଆଣିଥିଲା, ସେ ଆଇନ ଆଣିବା କଣ ହେଇଥିଲା କି ଆମେ ଏଇ ଯୋଉ ନଟା ବାଳ ବମ୍ବା ଅଛି କି ନାହିଁ, ସେ ଲମ୍ବା ବାଳକୁ କାଟି ଦଉଥିଲା, ସେ ସେତେବେଳେ ଆପାରକୁ କାଟି ଦେଇଥିଲା, ଲମ୍ବା ବାଳ କାଟିବା ତୁ ଦାଢି ରଖି ଯାଉଛୁ, ତୋ ଦାଢି କାଟି ଦଉଥିଲା ହେଲା, ମାନେ ବେଲ୍ ପ୍ୟାଣ୍ଟ କାଟିକି ଦଉଥିଲା, ବାଳ ବାହାରନି ସୂତା ସୂତା କାଟି ବହୁତ ବିଚିତ୍ର ଅବ୍ୟବସ୍ଥା କରିଥିଲା। ତେଣୁ ବିଜୁ ବାବୁ ବି ଆରେଷ୍ଟ ହେଇଯାଇଥିଲେ, ବିଜୁ ବାବୁ ଦିଲ୍ଲୀରେ ଆରେଷ୍ଟ ଥିଲେ ଆଡଭାନୀଙ୍କ ସହିତ, ଅଟଳ ବିହାରୀ ବାଜପେୟୀଙ୍କ ସାଙ୍ଗରେ ତାପରେ ପରେ ଓଡ଼ିଶାରେ କଂଗ୍ରେସ ବିରୁଦ୍ଧରେ ଇନ୍ଦିରା ଗାନ୍ଧୀ କଂଗ୍ରେସ ବିରୁଦ୍ଧରେ ଗୋଟେ ଆନ୍ଦୋଳନ ଆରମ୍ଭ କଲେ, କଂଗ୍ରେସ ବିରୁଦ୍ଧରେ କହିବା ତାଙ୍କ ମାଡ ମାନେ ମାଡ ମାନେ ତମର ଏଇଠି ଜଣେ ଅଛନ୍ତି ସେଇ ପରେ ପରେ ପରିସ୍ଥିତି କଣ କହିବାକୁ ଚାହୁଁଛି କି ଯେତେବେଳେ କଂଗ୍ରେସ ବିରୁଦ୍ଧରେ ଉଦ୍ୟମ ଆରମ୍ଭ ହେଲା, କେତେ କେନ୍ଦ୍ର ତାଙ୍କ ବିରୁଦ୍ଧରେ କହିବ, ସେତେବେଳେ ବିଜୁ ବାବୁଙ୍କ ଜନ୍ମଦିନ ଗୋଟେ କାରଣ ଥିଲା, ଆମେ ସମସ୍ତଙ୍କୁ ଏକ ଗୋଟେ ଲଡୁ ତିଆରି ହେଇଥିଲା ଟଙ୍କା। ଆଜି ବିଜୁ ବାବୁଙ୍କର ସ୍ୱପ୍ନର ଯୋଉ ଓଡ଼ିଶା ଥିଲା ତା ପାଇଁ ଆଜି ବିବାଦ ଆଗକୁ ଯାଇଛୁ, ଆମେ ଜନସମ୍ପର୍କ ସାଙ୍ଗେ ସାଙ୍ଗେ ବି ଆମେ ଆଜି 25 ବର୍ଷର ଦଳ 22 ବର୍ଷ ସରକାର କରିସାରିଲୁଣି, ଆଉ ତାପରେ ବି ଏବେ 90 ଭାଗ ସପୋର୍ଟ ପାଇକି ରୁରାଲ ଇଲେକ୍ସନ ଜିତିକି ଆସିଛୁ, ଆମେ ଚାହୁଁଛୁ ଆସନ୍ତା କଟକର ପୌର ନିର୍ବାଚନରେ ବି ସେ ପ୍ରକାର ଆମ ସମର୍ଥନ ମିଳୁ, ଆଉ ସେବା କରିବାର ସୁଯୋଗ ଦଉଛନ୍ତି ଜନତା, ତାକୁ ଆଉ ଦୀପାଦ ଆଗକୁ ନେବାକୁ ଚାହେଁ। ଆଜି ବିଜୁ ପଟ୍ଟନାୟକ ପ୍ରବାଦ ପୁରୁଷ ଯିଏ ଥିଲେ ବିଜୁ ପଟ୍ଟନାୟକ, ତାଙ୍କର 106ତମ ଜନ୍ମ ଜୟନ୍ତୀ, ତ ସେ ପରିପ୍ରେକ୍ଷୀରେ ଆଜି ଯୋଉ ଆପଣ ଇଏ କରୁଛନ୍ତି, ଏ ଯୋଉ ପୌର ନିର୍ବାଚନକୁ ନେଇକି କଣ ମୁଦା ନେଇକି ଆପଣ ଯିବେ? ଆମ ମୁଦ୍ଦା ହଉଛି ଗୋଟିଏ କଥା କି ଦୁର୍ନୀତି ମୁକ୍ତ କଟକ ହବ, ଆଉ ଆମକୁ ହଉଛି ପୁଣି ବାଜିବ ଶଙ୍ଖ, ପୁଣି ଫେରିବ ସୁଖ କଟକକୁ, ଆଉ ଆମର ଆମର କଥା ରହୁଛି ସେ କଥା କପେ ଚାହା କଥାରେ ଆମେ ଲୋକଙ୍କ ସାଙ୍ଗେ ଯୋଡି ଚାହିଁବୁ କି ଆମ ସାଙ୍ଗରେ ଆମର ସମର୍ଥନ ବଢୁ, ଆଉ ଆମର ଆଶୀର୍ବାଦ ମା ମାଉସୀ ମାନଙ୍କର ପରିବାରରୁ ଆସୁ, ଘର ଘରୁ ଆସୁ, ଗାଁ ଗାଁରୁ ଆସୁ, ସାହି ସାହିରୁ ଆସୁ, ଆଉ ଆସିଲେ ଆମେ ସେବା କରିବାକୁ ପୁଣି ସୁଯୋଗ ପାଇବୁ। ଆପଣଙ୍କର ଯୋଉ ନାରା ବର୍ତ୍ତମାନ ପାଇଁ ଅଛି କପେ ଚା ଦୁଇପଦ କଥା, ତ ଆପଣଙ୍କୁ ଆମେ ଦେଖିଲୁ ଏବଂ ଦୁଇପଦ କଥା ଶୁଣିଲୁ, କିନ୍ତୁ କପେ ଚା ଆମେ ଦେଖିବା ପାଇଁ ପାଇନୁ। କପେ ଚା ଅଛି, କପେ 50 କପ୍ ଚା ଗୋଟେ ଜାଗାରେ ଦିଆହଉଛି।